ଫେରାର ଅଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆଉ କିଛି କରିପାରୁନି, ମୋତେ କେହି ସହଯୋଗ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। ଏଇଠି ଯେ ସାର୍ଙ୍କୁ ମୁଁ ପ୍ରଣାମ କରୁଛି, ପ୍ଲିଜ୍ ସାର୍ ନ୍ୟାୟ ଦିଅନ୍ତୁ। ପୁଣି ଥରେ ବଦଳି ଗଲେ ଡାକ୍ତର ବାବୁ। ଗେଷ୍ଟ ହାଉସରେ ରହିବାର ପ୍ରଥମ ଦିନ ସ୍ତ୍ରୀଙ୍କୁ କଫି କରିଦେଲେ, ହସ ମଜା ବି ହେଲେ, ମନ ଖୋଲି କେଇ ପଦ କଥାବାର୍ତ୍ତା କଲେ। ଦୁଇ ଦିନ ପରେ କାହା ଫୋନ୍ ଆସିଲା କି ଜାଣି ପୁଣି ଥରେ ମୁହଁ ବୁଲାଇଦେଲେ। ମୋତେ ଛାଡ଼ି ବାରଣ୍ଡାରେ ଶୋଇଲେ। ଏ ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁରର ବହୁ ତପସ୍ୱିନୀ ଓରଫ ଡିମ୍ପଲ। ସୁମିତ ଡିମ୍ପଲଙ୍କ ସମ୍ପର୍କକୁ ନେଇ ପୁଣି ଥରେ ଉଠିଛି ଝଡ଼। ସ୍ତ୍ରୀଙ୍କୁ ଭଡ଼ା ଘରେ ରଖି ସବୁ ଖର୍ଚ୍ଚ ଦେବାକୁ ସୁମିତଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୁସି ହୋଇଥିଲେ ଡିମ୍ପଲ। ହେଲେ ଖୁସିର ଆୟୁଷ ଥିଲା ଖୁବ୍ ଅଳ୍ପ ଦିନ। ପୋଲିସର ସୁରକ୍ଷା ସତ୍ତ୍ୱେ ଭଡ଼ା ଘରେ ଡିମ୍ପଲଙ୍କୁ ଛାଡ଼ି ଫେରାର ହୋଇଗଲେ ସୁମିତ। 7 ଦିନ ଅର୍ଡର୍ ଦିଆହେଇଥିଲା ରହିବା ପାଇଁ, ମିଶିକି ମୋତେ ଆଉ ସୁମିତଙ୍କୁ ଏଇ ରୁମ୍ରେ। ଫାଷ୍ଟ ଦିନ ରାତିରେ ସେ ମୋ ସହିତ ରହିଲେ, ସେକେଣ୍ଡ ଦିନ 11 ଯାଏଁ ବି ସେ ରହିଛନ୍ତି। 11 ସେ ବାହାରକୁ ଯାଇକି କାସ୍ତ ଗୋଟେ କଥା ହେଲେ, କଥା ହେଲା ପରେ ତାପରେ ଆଉ କହିଲେ ମୁଁ ରୁମ୍କୁ ଆଉ ଆସିବିନି। କହିଲେ କାହିଁ ଆସିବନି? ନା ମୁଁ କିଛି ସମୟ ପାଇଁ ବାହାରେ ବସିବି କହି ଆଉ ରାତିରେ ବି ଆସିଲେନି। ତାପରେ ମୁଁ ଯାଇକି ତାଙ୍କ ପାଖେ ସେ ବାରଣ୍ଡାରେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଉଥିଲେ, ମୁଁ ବି ତାଙ୍କ ପାଖେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲି। ସେ ସେତେବେଳେ ବି ଅର୍ଡ଼ର୍କୁ ମାନିଲେନି ମିଶିକି ରହିବା ପାଇଁ, କିନ୍ତୁ ଭଲ ସେ କଥା ହେଉଥିଲେ, ଖାଇବା ପିଇବା ବି ମିଶିକି କରୁଥିଲୁ, କଫି ପାଇଁ ବି ପଚାରୁଥିଲେ, ସେ ମୋତେ କେୟାର ବି ନେଉଥିଲେ। ସୁମିତ ମୋର, ମୁଁ ତାଙ୍କୁ ବାହା ହୋଇଛି, ମୋ ମଥାର ସିନ୍ଦୁର ତାଙ୍କରି ନାଁର। ଆଜି ପରିବାର କଥାରେ ପଡ଼ି ମୋତେ ପର କରିଦେଇଛନ୍ତି ମୋ ସ୍ୱାମୀ ଡାକ୍ତର ସୁମିତ। ହେଲେ ସେ ମୋତେ ଏବେ ବି ଭଲ ପାଆନ୍ତି। ବାହାଘର ପରେ ସ୍ତ୍ରୀର ଠିକଣା ଥାଏ ଶାଶୁଘର, ହେଲେ ମୋ ଶାଶୁଘର ଲୋକ ମୋତେ ଘରେ ପୁରାଉ ନାହାନ୍ତି। ମୋ ସ୍ୱାମୀଙ୍କୁ ମୋତେ ଫେରାଇ ଦିଅ, ମୁଁ ଚାଲିଯିବି, ମୋତେ ଆଉ କିଛି ଦରକାର ନାହିଁ। କିଛି ଏମିତି ଜିଦ୍ ନେଇ ବ୍ରହ୍ମପୁରରେ ନିଜ ଶାଶୁଘର ଆଗରେ ଧାରଣା ଦେଇଥିବା ଡିମ୍ପଲ ଶେଷରେ କୋର୍ଟରେ ଜିତିଥିଲେ। ଓଡ଼ିଶା କହିଲା ଯା ହେଉ, ନାରୀ ଶକ୍ତିର ଜୟ ହୋଇଛି। ନ୍ୟାୟ ପାଇଁ ଲଢ଼ୁଥିବା ନାରୀଟିଏ ନିଜ ଅଧିକାର ଆଜି ଫେରିପାଇଛି। ହେଲେ ଦେଖୁନାହାନ୍ତି, ଦମ୍ଭ ଧରୁନି ଦାମ୍ପତ୍ୟ। 7 ଜନ୍ମର ସାଥୀ ହୋଇ ରହିବାର କଥା ଦେଇ 7 ଦିନ ସାଥୀ ହୋଇ ରହିବାରେ ବି ସମ୍ମତି ଦେଖାଇ ପାରିଲେ ନାହିଁ ସୁମିତ। କାହିଁକି ସମ୍ପର୍କରେ ଏତେ ବିତୃଷ୍ଣା? ନା ପରିବାର ଚାପ ଆଗରେ ଏଭଳି ଆଚରଣ ଦେଖାଉଛନ୍ତି ସୁମିତ? ପୋଲିସ ପଇଁତରା କ'ଣ ଭିଡ଼ିକି? ତେବେ ପରବର୍ତ୍ତୀ ଶୁଣାଣି 17 ତାରିଖରେ ରହିଛି, ନଜର ରହିଛି କେଉଁ ମୋଡ଼ ନେବ ସମ୍ପର୍କ। ନା ଗେଷ୍ଟ ହାଉସର ଏ 7 ଦିନ ଥିଲା ସମ୍ପର୍କର ବଳକା 7 ଦିନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।